ଇଲେକ୍ଟ୍ରିକ୍ କର୍ତ୍ତୃପକ୍ଷଙ୍କର ଅବହେଳା, ଅକାଳରେ ଚାଲିଯିବ ନିରୀହ ଜୀବନ। ବାରମ୍ବାର ଅଞ୍ଚଳବାସୀ ଗୁହାରି ପରେ ବି କାର୍ଯ୍ୟାନୁଷ୍ଠାନ ବିଫଳ, ଭୟରେ ଜୀବନଯାପନ କରୁଛନ୍ତି ଅଞ୍ଚଳବାସୀ। ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଫୁଲାଡ଼ି ଅଞ୍ଚଳର ବାଘଯତୀନ ମୁଖ୍ୟ ରାସ୍ତାରେ। ନବରଙ୍ଗ ପଞ୍ଚାୟତରେ ପ୍ରଶାନ୍ତ ଜେନାଙ୍କ ଘର ଉପରେ ବାଲିଆ ଇଲେକ୍ଟ୍ରି ଅଫିସ୍ ଅଧୀନରେ ଥିବା ଏହି ଲାଇନ୍ ତାରଗୁଡ଼ିକ ଯାଇଛି, କିନ୍ତୁ ଏହି ଲାଇନ୍ ତଳେ ଉକ୍ତ ଅଞ୍ଚଳରେ ଅନେକ ଲୋକ ଘର ରହିଛି, ତାହା ବିପଦପୂର୍ଣ୍ଣ ବୋଲି ସାଧାରଣରେ କୁହାଯାଇଛି। ଏତେସବୁ ପରେ ବି କାହିଁକି ପ୍ରଶାସନ ନୀରବ? ତେଣୁ ତୁରନ୍ତ ଏହାର ଉଚିତ ପଦକ୍ଷେପ ନେଇ ବିପଦ ସଙ୍କଟ ଜନସାଧାରଣଙ୍କୁ ବଞ୍ଚାଇବାକୁ ସାଧାରଣରେ ଦାବି କରାଯାଇଛି। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଠାଣି ଏନ୍ୟୁଜ।